नमस्कार। आज आम टिके पछकु जिबा 2012 मसीहा को आ कथा बा ओडिया सिनेमा चांदना तमे तारा विषय रे। ହଁ ନମସ୍କାର। ଏଇ ଫିଲ୍ମ ବିଷୟରେ ଆମ ପାଖରେ କିଛି ମୌଳିକ ତଥ୍ୟ ଅଛି କି? ବନେଇଲେ, କିଏ ଅଭିନୟ କଲେ, ଏମିତି କିଛି? ଆଉ ଆମର ଆଜିର କାମ ହେଲା ଏଇ ତଥ୍ୟ ଭିତରୁ କିଛି ମାନେ ଗୁରୁତ୍वपूर्ण କଥା ବାହାର କରିବା। ସେ ସମୟର ଓଡିଆ ସିନେମା ବିଷୟରେ ଏହା କଣ କହୁଛି ତାହା ବୁଝିବା। ଠିକ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ହଁ, ତେବେ ପ୍ରଥମେ ଆସିବା ପରଦା ପଛର କାରିଗର। କିଏ ଥିଲେ ମୁଖ୍ୟ? ଆଚ୍ଛା, ଏହାର ପ୍ରଯୋଜକ ଥିଲେ ଚିତ୍ତରଞ୍ଜନ ପୃଷ୍ଟି। ଓକେ। ଆଉ ନିର୍ଦ୍ଦେଶନା ଦେଇଥିଲେ ରମେଶ ରାଉତ। ରମେଶ ରାଉତ। ହଁ, ସେ କେବଳ ନିର୍ଦ୍ଦେଶକ ନଥିଲେ, କାହାଣୀ ଆଉ ସଂଳାପ ବି ସେ ଲେଖିଥିଲେ। ଆଉ ତାଙ୍କ ସହିତ ସଂଳାପ ଲେଖିବାରେ ଆଉ ଜଣେ ବି ସହଯୋଗ କରିଥିଲେ। କିଏ ସେ? ସେ ହେଉଛନ୍ତି ଭରଦ୍ୱାଜ ପଣ୍ଡା। ଆଉ ଏଡିଟିଂ କରିଥିଲେ ସୁକୁମାର ମଣି। ସିନେମାଟୋଗ୍ରାଫିରେ ପୁଣି 3 ଜଣଙ୍କ ନାଁ ଅଛି। 3 ଜଣ। ହଁ, ରଞ୍ଜନ ମିଶ୍ର, ଧ୍ରୁବାନନ୍ଦ ପଣ୍ଡା ଆଉ ରବୀନ୍ଦ୍ର ସେଠୀ। ଆଚ୍ଛା, ରମେଶ ରାଉତଙ୍କର ଏତେ ସବୁ ଭୂମିକା, ନିର୍ଦ୍ଦେଶକ, କାହାଣୀକାର, ସଂଳାପକ, ଏଇଟା ସେତେବେଳେ ସାଧାରଣ ଥିଲା କି? ଆଉ 3 ଜଣ ସିନେମାଟୋଗ୍ରାଫର, କାହିଁକି? କିଛି କାରଣ? ହଁ, ଦେଖନ୍ତୁ, ନିର୍ଦ୍ଦେଶକ ନିଜେ କାହାଣୀ ବା ସଂଳାପ ଲେଖିବା ସେ ସମୟରେ ବହୁତ ଦେଖାଯାଉଥିଲା। ବୋଧହୁଏ ପ୍ରକଳ୍ପ ଉପରେ ଅଧିକ ନିୟନ୍ତ୍ରଣ ପାଇଁ ହେଉ କିମ୍ବା ବଜେଟ୍ ପାଇଁ ବି ହୋଇପାରେ। ହୁଁ, ଆଉ 3 ଜଣ ସିନେମାଟୋଗ୍ରାଫର, ସେଇଟା ଟିକେ ଅଲଗା ଲାଗୁଛି। ହୁଏତ ପ୍ରଡକ୍ସନର ଅଲଗା ଅଲଗା ସମୟରେ ହୋଇଥିବ କିମ୍ବା କିଛି ଟେକ୍ନିକାଲ କାରଣ ଥିବ। ସଠିକ୍ କାରଣ ତ ଜଣା ନାହିଁ, କିନ୍ତୁ ଏଇଟା ଗୋଟେ ଦେଖିବା ଭଳି କଥା। ଠିକ୍। ଏବେ ଆସିବା ପର୍ଦ୍ଦା ଉପରକୁ, ମାନେ ଆମ କଳାକାରମାନଙ୍କ ପାଖକୁ। କିଏ କିଏ ଥିଲେ ଏଥିରେ? ହଁ, ମୁଖ୍ୟ ଭୂମିକାରେ ଥିଲେ ଦୀପକ ବାରିକ ଆଉ ପ୍ରାଚୀ ସିଂ। ପ୍ରାଚୀ ସିଂଙ୍କର ବୋଧହୁଏ ଏଇଟା ଓଡ଼ିଆରେ ଡେବ୍ୟୁ ଫିଲ୍ମ ଥିଲା। କିନ୍ତୁ ଏହା ଛଡ଼ା ବହୁତ ବଡ଼ ଆଉ ଅଭିଜ୍ଞ କଳାକାରଙ୍କ ଏକ ଲମ୍ବା ଲିଷ୍ଟ ବି ଥିଲା ସପୋର୍ଟିଂରେ। ଓହୋ, କିଏ ଥିଲେ ସେମାନେ? ନିଶ୍ଚୟ କିଛି ଜଣାଶୁଣା ନାଁ ଥିବ। ଏକଦମ ବହୁତ ଜଣାଶୁଣା ଚେହେରା, ଯେମିତି ଅଜିତ ଦାସ, ମିହିର ଦାସ, ଅପରାଜିତା ମହାନ୍ତି। ବାଃ, ବରିଷ୍ଠ କଳାକାର ସବୁ। ହଁ, ଆହୁରି ଥିଲେ ମନୋଜ ମିଶ୍ର, ପିଣ୍ଟୁ ନନ୍ଦ, ଦେବଯାନୀ, ପିଙ୍କି ଆଉ ଅମର। ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ କଳାକାର ହେଲେ ମୀନ କେତନ। ମୀନ କେତନ? ହଁ, ଆମ ସମସ୍ତଙ୍କର ପ୍ରିୟ ମୀନ କେତନ। ଆଚ୍ଛା, ତାହେଲେ ଅଜିତ ଦାସ, ମିହିର ଦାସ, ଅପରାଜିତା, ମୀନ କେତନ। ବାଃ, ଏତେ ସବୁ ବଡ଼ ବଡ଼ କଳାକାର ଗୋଟିଏ ଫିଲ୍ମରେ! ଏହା ତ ନିଶ୍ଚୟ ବହୁତ ବଡ଼ ଆକର୍ଷଣ ଥିବ ସେତେବେଳେ। ଠିକ୍ କହିଲେ। ଏମାନଙ୍କ ଉପସ୍ଥିତି ଫିଲ୍ମକୁ ଗୋଟେ ଅଲଗା ଓଜନ ଦେଇଥିବ ନିଶ୍ଚୟ। ଏତେ ବଡ଼ କାଷ୍ଟ ପରେ ତ ସଙ୍ଗୀତ କଥା ଆସିବ। ନିଶ୍ଚୟ। ଓଡ଼ିଆ ସିନେମାରେ ତ ସଙ୍ଗୀତର ଭୂମିକା ବହୁତ ବେଶୀ। ଏଠି କ'ଣ ଥିଲା? ହଁ, ସଙ୍ଗୀତର ଦାୟିତ୍ୱରେ ଥିଲେ ପ୍ରେମ ଆନନ୍ଦ। ସେ ସମୟରେ ତ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁରା ଛାଇ ଯାଇଥିଲେ। ହଁ, ତାଙ୍କ ନାଁ ତ ବହୁତ ଶୁଣାଯାଏ। ହଁ, ଏଇ ଫିଲ୍ମରେ ମୋଟ 7ଟା ଗୀତ ଥିଲା। 7ଟା, ବାଃ! ଆଉ ସେଥିମଧ୍ୟରେ ଗୋଟେ ଥିଲା ଆଇଟମ୍ ଗୀତ, ଯେଉଁଥିରେ ଦେବଯାନୀ ନାଚିଥିଲେ। ଓହୋ, ଆଇଟମ୍ ଗୀତ ବି ଥିଲା। 7ଟା ଗୀତ ଆଉ ଗୋଟେ ଆଇଟମ୍ ନମ୍ବର। ଏଇଟା ସେ ସମୟର ଯୋଉ କମର୍ସିଆଲ ସିନେମାର ଟ୍ରେଣ୍ଡ, ସେ ବିଷୟରେ କ'ଣ କହୁଛି? ହଁ, ଏଇଟା ପୁରା ସ୍ପଷ୍ଟ କରୁଛି ସେ ସମୟର ବ୍ୟବସାୟିକ ସିନେମାର ଧାରାକୁ। ପ୍ରେମ ଆନନ୍ଦଙ୍କର ମେଲୋଡି ଆଉ ରୋମାଣ୍ଟିକ୍ ଗୀତ ସାଙ୍ଗକୁ ଗୋଟେ ଆଇଟମ୍ ଗୀତ ରଖିବା, ଏଇଟା ଗୋଟେ ସଫଳ ଫର୍ମୁଲା ବୋଲି ଧରାଯାଉଥିଲା। ଏ ଆଇଟମ୍ ଗୀତଗୁଡାକ ବେଳେବେଳେ ଫିଲ୍ମର ପ୍ରମୋସନ ପାଇଁ, ମ୍ୟୁଜିକ୍ ଆଲବମ୍ ବିକ୍ରି ପାଇଁ ବେଶୀ ବ୍ୟବହାର ହେଉଥିଲା, କାହାଣୀ ସହ ଯୋଡ଼ି ହେଉ କି ନ ହଉ। ଆଚ୍ଛା, ବୁଝିଲି। ତେବେ ଏଇସବୁ ଉପାଦାନକୁ ନେଇ ରମେଶ ରାଉତଙ୍କ ନିର୍ଦ୍ଦେଶନା, ଦୀପକ ପ୍ରାଚୀଙ୍କର ନୂଆ ଯୋଡ଼ି, ଏତେ ସାରା ଅଭିଜ୍ଞ କଳାକାର ଆଉ ପ୍ରେମାନନ୍ଦଙ୍କର ସଙ୍ଗୀତ, ଏସବୁକୁ ନେଇ ଫିଲ୍ମଟା ଦର୍ଶକଙ୍କ ପାଖରେ ପହଞ୍ଚିଲା କେବେ? ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 28 ସେପ୍ଟେମ୍ବର 2012ରେ। 2012 ସେପ୍ଟେମ୍ବର। ହଁ, ତେବେ ଏଇ ଯୋଉ ତଥ୍ୟ ସବୁ ଆମେ ଆଲୋଚନା କଲେ, ଏହାକୁ ଏକାଠି ଦେଖିଲେ 2012 ମସିହାର ଓଡ଼ିଆ ସିନେମା ଜଗତର ଗୋଟେ ଝଲକ ମିଳୁଛି। କେମିତି ଫିଲ୍ମ ନିର୍ମାଣ ହେଉଥିଲା, କଳାକାର ଚୟନ କେମିତି ହେଉଥିଲା, ଆଉ ସଙ୍ଗୀତର ଗୁରୁତ୍ୱ କେତେ ଥିଲା, ବିଶେଷ କରି ବ୍ୟବସାୟିକ ଦୃଷ୍ଟିରୁ। ଠିକ୍। ସାରାଂଶରେ କହିଲେ, ଏଇସବୁ ତଥ୍ୟ କେବଳ କିଛି ନାଁ ବା ତାରିଖ ନୁହେଁ। ଏଗୁଡ଼ିକ 2012ର ଯୋଉ ମୁଖ୍ୟଧାରା ଓଡ଼ିଆ ସିନେମା, ତାର ଚରିତ୍ର, ତାର ନିର୍ମାଣ ପ୍ରକ୍ରିୟା ଆଉ ତାର ବ୍ୟବସାୟିକ ଦିଗକୁ ଦେଖାଉଛି। ହଁ, ଯେମିତି ନୂଆ ଆଉ ପୁରୁଣା କଳାକାରଙ୍କୁ ମିଶେଇବା, ନିର୍ଦ୍ଦେଶକ ଏକାଧିକ ଦାୟିତ୍ୱ ନେବା ଆଉ ସଙ୍ଗୀତକୁ, ଖାସ୍ କରି ଆଇଟମ୍ ଗୀତକୁ ବ୍ୟବସାୟିକ ସଫଳତା ପାଇଁ ବ୍ୟବହାର କରିବା, ଏସବୁ ସେ ସମୟର ଗୋଟେ ଚିତ୍ର। ବହୁତ ଭଲ ଭାବରେ ଆପଣ ବୁଝେଇଲେ। ଏସବୁ ଶୁଣିଲା ପରେ ମୋ ମନରେ ଗୋଟେ କୌତୂହଳ ଆସୁଛି। ଆମେ ନିର୍ମାଣ ଦଳ ଦେଖିଲେ,
କଳାକାର ଦେଖିଲେ, ସଙ୍ଗୀତ କଥା ବି ଜାଣିଲେ, ଆଉ ଫିଲ୍ମର ନାଁ ହେଲା ଚାନ୍ଦନା ତମେ ତାରା। ଏସବୁକୁ ମିଶେଇ ଦେଖିଲେ ଏହାର କାହାଣୀଟା କେମିତି ହୋଇଥିବା ବୋଲି ଲାଗୁଛି, ମାନେ କିଛି ଅନ୍ଦାଜ କରିହବ କି? ଏଇଟା ଗୋଟେ ଭାବିବା ପାଇଁ ଭଲ ପ୍ରଶ୍ନ ନା? ହଁ ନିଶ୍ଚୟ। ଏ ନାଁ, ଏ କାଷ୍ଟିଂ ଆଉ ସେ ସମୟର ଟ୍ରେଣ୍ଡକୁ ଦେଖିଲେ କାହାଣୀ କ'ଣ ଥାଇପାରେ ସେଟା ନିଶ୍ଚୟ ଏକ ଆକର୍ଷଣୀୟ ଚିନ୍ତା।